ଆମେ ଯେତିକି ପିଲା ଏଠୁ ଅଛୁ, ଆହୁରି ପଛପଟେ ସେପଟେ ପିଲା କିଛି ରନିଂ ମାରୁଛନ୍ତି। ସମସ୍ତେ ଆମେ ଏଇ ପଡ଼ିଆର ରନିଂ ମାରୁ। ସାମରିକ ବାହିନୀ, ଦମକଳ ବାହିନୀ, ଓଡ଼ିଶା ପୋଲିସ ବାହିନୀ ପାଇଁ ଏଠି ପିଲା, ବହୁତ ପିଲା ଆମ ମତୁ ଗ୍ରାମ ପଞ୍ଚାୟତ ଏବଂ ଆଖପାଖ ଗ୍ରାମ ପଞ୍ଚାୟତରୁ ବହୁ ବହୁ ଶହ ଶହ ପିଲା ଆସି ଏଠି ରନିଂ ମାରନ୍ତି। ପ୍ରତିବର୍ଷ ଏଇ ପଡ଼ିଆରୁ 10ରୁ 15 ଜଣ ପିଲା ସାମରିକ ଚାକିରିରେ ଯୋଗ ଦିଅନ୍ତି। ଏବେ ଆମର ଆଗାମୀ ଦିନରେ ଆମର ସିଆର୍ପିଏଫ୍ର ଟ୍ରେଡ୍ସମ୍ୟାନ୍ ପରୀକ୍ଷା ଅଛି, ଆର୍ମିର ବି ପରୀକ୍ଷା ଅଛି, ପୋଲିସ ବାହିନୀର ବି ପରୀକ୍ଷା ଅଛି। ପିଲାମାନେ ଏଠି ରନିଂ କରୁଛନ୍ତି, ରନିଂ ମାରୁଛନ୍ତି। ହେଲେ ଆମେ ଗଜଲକ୍ଷ୍ମୀ ପୂଜା ହେଉଛି ମତୁରେ, କିଛି ବ୍ୟକ୍ତି ଯିଏକି ଏଇ ପଡ଼ିଆରେ ଆସି ଗଜଲକ୍ଷ୍ମୀ ପୂଜା ପାଇଁ ଟେଣ୍ଟ ମାରୁଛନ୍ତି ଏବଂ ସେ ଯାତ୍ରା କରିବାକୁ ଚାହୁଁଛନ୍ତି। ଯାତ୍ରା କରିବାକୁ ଚାହୁଁଛନ୍ତି। ଆମେ ତହସିଲଦାର ସାର୍ ପାଖକୁ ଯାଇଥିଲୁ, ଫାଣ୍ଡି ଅଧିକାରୀ ପାଖକୁ ଯାଇଥିଲୁ, ଆଇଆଇସି ପାଖକୁ, ଚାନ୍ଦବାଲି ଯାଇଥିଲୁ, ସମସ୍ତଙ୍କ କତିକି ଯାଇଥିଲୁ। ସମସ୍ତଙ୍କୁ ନିବେଦନ ପତ୍ର ଦେଇଛୁ, କିନ୍ତୁ କିଛି ଫଳପ୍ରଦ ହେଇନି। ଏମାନେ ବର୍ତ୍ତମାନ ପଡ଼ିଆରେ ଯେଉଁ ଖୋଳିକି, ବାଉଁଶ ଖୋଳିକି ଖାଲ କରୁଛନ୍ତି ଏବଂ ଆଗାମୀ ଦିନରେ ଏଠି କାଚ ବୋଟଲ ବି ପଡ଼ୁଛି। ଯାତ୍ରା ହେଲା ପରେ ଏଠି ବିଭିନ୍ନ ପ୍ରକାର କଣ୍ଟା ବି ପଡ଼ିବ, ଜୋତା ଚପଲ ବି ପଡ଼ିବ, ଯାହାଫଳରେ କି ପିଲାମାନେ ରନିଂ ମାରିପାରିବେନି। ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ। ପିଲାମାନେ ବହୁତ ହି ମନ ଦୁଃଖରେ ଅଛନ୍ତି। ମୁଁ ଏତିକି ସରକାରକୁ ନିବେଦନ କରୁଛି, ସରକାର ଯଥାଶୀଘ୍ର ଏହା ଉପରେ ଆକ୍ସନ୍ ନିଅନ୍ତୁ ଏବଂ ଏଠି ଯାତ୍ରା ବନ୍ଦ କରନ୍ତୁ। ନମସ୍କାର।